ସେ ଯେଉଁ କନେକ୍ଟ କରିଡ଼ର ରହିଛି, ଏହା ଆମର ସୋସିଓ ଇକୋନୋମି ଏବଂ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏସବୁ ପାଇଁ ବହୁତ କାମରେ ଆସିବ। ଏହା ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଆକୃଷ୍ଟ କରୁଛି। ଆମକୁ ଦିଆହେଇଥିଲା ପ୍ରତି ବର୍ଷ 1000 କିଲୋମିଟର ଲେଖାଏଁ ରାସ୍ତା ଡେଭଲପ୍ କରିବା ପାଇଁ, 2 ଲେନ୍ 4 ଲେନ୍ କରିବା ପାଇଁ। ଆମେ ତାଠୁ ଅଧିକ ଆମ ବିଭାଗ କାର୍ଯ୍ୟକ୍ରମ କରିଛି। ଏଇ 4 ବର୍ଷ ଭିତରେ ପ୍ରାୟ 6800 କିଲୋମିଟରକୁ ଆମେ ଡେଭଲପ୍ କରିଛୁ। ପ୍ରାୟ ଏଇରେ 18,500 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। ଆମକୁ କୁହାହେଇଥିଲା ଯେ 314 ବ୍ଲକ୍ରକୁ 2 ଲାଇନ୍ ବିଶିଷ୍ଟ କରିବା ପାଇଁ, ଆମେ ସେଥିରୁ 267 ବ୍ଲକ୍କୁ କମ୍ପ୍ଲିଟ୍ କରିଛୁ। ଆଉ 26ଟି ବ୍ଲକ୍ର କାମ ଅଳ୍ପ ଦିନ ଭିତରେ ଶେଷ ହେବ। 21ଟି ବ୍ଲକ୍ର ତାକୁ ଆମେ ଟେଣ୍ଡର କରିଛୁ, ତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତାକୁ ଟାଇମ୍ ଭିତରେ ଶେଷ କରିବାକୁ ଚେଷ୍ଟା କରୁଛୁ। ଆମର ସହିଥିଲା ସବୁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ NSC ମ୍ୟୁନିସିପାଲିଟି ଏବକୁ 2 ଲାଇନ୍ ତାଙ୍କ ପାଇଁ ରାସ୍ତା ଆମେ ତାକୁ କମ୍ପ୍ଲିଟ୍ କରୁଛୁ। ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯାହା ଥିଲା ଆମେ ତାକୁ ପାଳନ କରୁଛୁ। ଆମର ହେଇଥିଲା 55ଟି ମେଜର୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍କୁ 2 ଲେନ୍ ଏବଂ 4 ଲେନ୍ କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ତାକୁ ମଧ୍ୟ ସେଥିରେ ଆମେ ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି ଏବଂ ଆକୁ ମଧ୍ୟ ଆମେ କାମ କରିସାରିଛୁ। ଅଳ୍ପ କିଛି ବାକି ଅଛି, ତାକୁ ମଧ୍ୟ 15ଟି ରୋଡ଼ର କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ମଧ୍ୟ ଟେକ୍ଅପ୍ କରିଛୁ, ତାକୁ ଟାଇମ୍ ଭିତରେ ଶେଷ କରିବୁ। ଆଉ ଆମକୁ ଦିଆହେଇଥିଲା ଟୁରିଷ୍ଟ ସ୍ପଟ୍ କରିବା ପାଇଁ, ଯେ ଟୁରିଷ୍ଟ ସ୍ପଟ୍କୁ 2 ଲେନ୍ 4 ଲେନ୍ କରିବା ପାଇଁ ଆମେ 12ଟି ମେଜର୍ ଟୁରିଷ୍ଟ ପ୍ଲେସ୍କୁ ଆମେ ଚାନ୍ଦିପୁର, ତଲସରା, ବାଲେଶ୍ୱର, ଲଳିତଗିରି, ତାରାତାରିଣୀ, ଚିଲିକା, ଧଉଳି ଏଇଭଳି ପ୍ରାୟକୁ ଆମେ ଆମର 2 ଲେନ୍ କରିସାରିଛୁ। ଆଉ 5ଟି ଜାଗାରେ ଆମର ଟେଣ୍ଡର ହେଇଛି, ଆମେ ତାକୁ ଆଗେଇ ନେଉଛୁ। ଆମର ଥିଲା ଯେଉଁ ୱେଷ୍ଟ ସାଇଡ଼୍ ଆମିନେଟ୍ ସେଣ୍ଟର ଥିଲା, ଆମେ ତାକୁ ଥିଲା ଯେ ତାଙ୍କ ଯେଉଁଭଳି କରିବା କଥା ଲୋକଙ୍କ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ, ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ ହେଇଛି। ଏବଂ ତାକୁ ଆମେ ବହୁତ ବର୍ତ୍ତମାନ ମିଶନ ଶକ୍ତିକୁ ଆମେ ତାକୁ ଦେଉଛୁ, ମିଶନ ଶକ୍ତି ତାକୁ ଚଳେଇବ। ମିଶନ ଶକ୍ତି ପାଇଁ ସେମାନେ ଦେଲେ ସେମାନେ ତାଙ୍କ ସୁବିଧାରେ ଲୋକ ଯାତ୍ରୀମାନେ କିଭଳି ଆସିବେ ତାଙ୍କ ସୁବିଧା କରିବୁ। ଆମେ ନୂଆ ରିଙ୍ଗ ରୋଡ଼ କରିବା ପାଇଁ କୁହାହେଇଥିଲା ବଡ଼ ବଡ଼ ଟାଉନ୍ ମାନେ, ଆମେ ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ବାଲେଶ୍ୱର, ବାରିପଦା, ବ୍ରହ୍ମପୁର ଏ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି। ଆମର କିଛି ଆମେ ଆମ କାର୍ଯ୍ୟକ୍ରମ ବାଦ ଆମର ଯେଉଁ ଆମର କାର୍ଯ୍ୟକ୍ରମ ଯେଉଁ କଥା ଆମ ରୋଡ଼ସ ଅନ୍ୟାନ କରିବା ବାଦ ଆମେ ଅନ୍ୟ ବିଭାଗରେ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆମ ବିଭାଗ ଖାଲି ଆମ ବଜେଟ୍ ଖର୍ଚ୍ଚ କରୁନାହିଁ। ଆମର ଅନ୍ୟ ବିଭାଗର ସ୍ୱାସ୍ଥ୍ୟ ବିଭାଗ ବଜେଟ୍, ସ୍ପୋର୍ଟସ୍ ବିଭାଗର ଯାହା କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରାୟ ଡବଲ୍ ଖର୍ଚ୍ଚ ଆମର ବଜେଟ୍ ଏ ବର୍ଷ 9000 କୋଟି ଟଙ୍କା ଅଛି। ଆମେ ପ୍ରାୟ ଆଉ ଅନ୍ୟ ବିଭାଗର 9000 କୋଟି ଟଙ୍କା ଖର୍ଚ୍ଚ, 18000 କୋଟି ଟଙ୍କା ଆମେ ପ୍ରାୟ ଖର୍ଚ୍ଚ କରୁଛୁ ବର୍ଷକୁ। ମେଡ଼ିକାଲ କଲେଜ ଆମେ 3ଟା ମେଡ଼ିକାଲ କଲେଜ ଆମେ କମ୍ପ୍ଲିଟ୍ କରିଛୁ 2770 କୋଟି ଟଙ୍କାରେ, ଆଉ 2ଟି କମ୍ପ୍ଲିଟ୍ ହେବ ଏଇ ଡିସେମ୍ବର ସୁଦ୍ଧା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 3ଟି ଆମେ କମ୍ପ୍ଲିଟ୍ କରିଛୁ, ଆଉ 7ଟି ଆମର 23 ମସିହା ଡିସେମ୍ବର ସୁଦ୍ଧା ଶେଷ ହେବ। ଟିଚିଂ ହସ୍ପିଟାଲ ଆମେ ଗୋଟେ ହସ୍ପିଟାଲ କମ୍ପ୍ଲିଟ୍ କରିଛୁ ଏବଂ 7ଟି କମ୍ପ୍ଲିଟ୍ ହେବ 2023 ସୁଦ୍ଧା, ଆଉ ଗୋଟେ April 24 ସୁଦ୍ଧା କମ୍ପ୍ଲିଟ୍ ହେବ। କ୍ୟାନ୍ସର ହସ୍ପିଟାଲ 2ଟି ଆମେ ଏଇ December 23 ସୁଦ୍ଧା କମ୍ପ୍ଲିଟ୍ ହେବ, ଆଉ ଗୋଟେ ବାଇ January 24, ଆଉ 4ଟି May 24 ସୁଦ୍ଧା ଏବଂ 3ଟି July 24 ସୁଦ୍ଧା ଶେଷ ହେବ। ମଲ୍ଟିପର୍ପସ୍ ଇନ୍ଡୋର୍ ଷ୍ଟାଡ଼ିୟମ ଆମକୁ ଦାୟିତ୍ୱ ଦିଆହେଇଥିଲା ଟୁରିଷ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ 44ଟି କମ୍ପ୍ଲିଟ୍ କରିଛୁ ଏବଂ 41ଟି 31 ଜୁଲାଇ 23 ସୁଦ୍ଧା କମ୍ପ୍ଲିଟ୍ ହେବ। ଆମର ବ୍ରିଜ୍ ଆଉ ROB ଫ୍ଲାଇଓଭର ଇନ୍ last 4 ଇୟର୍ସ 62 ବ୍ରିଜେସ୍ ଆମର କମ୍ପ୍ଲିଟ୍ ହେଇଛି। ତା'ର କଷ୍ଟ ହେଉଛି 1053 କୋଟି ଟଙ୍କା। 12ଟି ROB କମ୍ପ୍ଲିଟ୍ ହେଇଛି, ତା'ର କଷ୍ଟ ହେଉଛି 705 କୋଟି ଟଙ୍କା। 1 ଫ୍ଲାଇଓଭର କମ୍ପ୍ଲିଟ୍ ହେଇଛି 1880 ମିଟରର 119 କୋଟି ଟଙ୍କା, ଏବଂ ଆଉ 118 ବ୍ରିଜ୍ ଆଉ 23 ROB ମଧ୍ୟ ଇନ୍ ପ୍ରୋଗ୍ରେସ୍ ଅଛି।
ସେଭଳି ବାଞ୍ଚି ବିଜୁଆଡ଼ା ରାଞ୍ଚି କରିଡ଼ରକୁ ଆମେ ପ୍ରାୟ 1872 କୋଟି ଟଙ୍କାର ଆମେ ତାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜକୁ କନେକ୍ଟ କରିଛୁ। ଏହା ଆମେ ତା ବାଦେ ଏୟାରପୋର୍ଟ, ଆମେ ଯୋଡ଼େ ଏୟାରପୋର୍ଟ କମ୍ପ୍ଲିଟ୍ କରିଛୁ ପ୍ରାୟ 300 କୋଟି ଟଙ୍କାର। ଏୟାରପୋର୍ଟ ରେଙ୍ଗାଳି ରଙ୍ଗେଇଲୁଣ୍ଡା ଆମର ଡେଭଲପ୍ କରୁଛୁ ପ୍ରାୟ 100 କୋଟି ଟଙ୍କାର। ନ୍ୟୁ ଏୟାରପୋର୍ଟ ଆଟ୍ ମାଲକାନଗିରି ସେ କଥା 74 କୋଟି ଟଙ୍କାର କାମ ଚାଲିଛି, 23 ସୁଦ୍ଧା ଶେଷ ହେବ। 31 ବ୍ରିଜ୍ କମ୍ ଚେକ୍ ଡ୍ୟାମ୍ ଆମେ ପାଣିକି ଅଟକି ରଖିବା ପାଇଁ ଆମେ ନୂଆ ଭାବରେ କାର୍ଯ୍ୟକ୍ରମ କରୁଛୁ। ଏ ନୂଆ ଗୋଟେ ଆମ ଡିପାର୍ଟମେଣ୍ଟର କାମ ନ ହୋଇଥିଲେ ମଧ୍ୟ ଆମେ ପାଣିକୁ ନମୁନା ସହିତ କହିଛୁ, ଆପଣ ଜାଣି ଖୁସି ହେବେ। ଆମେ 31 ବ୍ରିଜ୍ କରିଛୁ ଯେଉଁଥିରେ କି ଅଳ୍ପ ପଇସାରେ ଆମେ ପ୍ରାୟ 1.5 ଫୁଟ, 2 ଫୁଟ, 3 ଫୁଟ ଓ 4 ଫୁଟ ପାଣି ରଖିପାରୁଛୁ, ଅଳ୍ପ ପଇସାରେ ସେ ଖର୍ଚ୍ଚ ହୋଇଛି। ତାପରେ ଧାମରା ପୋର୍ଟକୁ ଆମେ କନେକ୍ଟ କରିଛୁ, ଜାମୁଝଡ଼ି ବାସୁଦେବପୁର ଧାମରା ରୋଡ଼ ଆମେ ତାକୁ କନେକ୍ଟ କରିଛୁ ପ୍ରାୟ 60.47 କିଲୋମିଟର। ଏ କାମ ଆମର କମ୍ପ୍ଲିଟ୍ କରିଛୁ। ଆମେ ତିଆ ବାଦ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ଅବଢ଼ା କାମରେ ଆମେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ 21 ପ୍ରୋଜେକ୍ଟ ଆମେ ଆପ୍ରୁଭ୍ ହୋଇଛି, ତାକୁ ମଧ୍ୟ ଆମେ 4,224 କୋଟି ଟଙ୍କାର ତାକୁ ମଧ୍ୟ ଆମେ ଡେଭଲପ୍ କରୁଛୁ। ମା ସମଲେଶ୍ୱରୀ ଟେମ୍ପଲ୍କୁ ମଧ୍ୟ ଆମେ ସେଠି କାର୍ଯ୍ୟକ୍ରମ କରୁଛୁ ଏବଂ ଆମେ 30 ଏକର ଜାଗା ନେଇଛୁ। ଏ ପ୍ରୋଜେକ୍ଟ କଷ୍ଟ ହେଉଛି 193 କୋଟି ଟଙ୍କା। ଏହା 23 ନଭେମ୍ବର ସୁଦ୍ଧା ଆମେ ଶେଷ କରିବୁ। ସେହିପରି 51 ସ୍କିମ୍ରେ ଆମେ ଇଏ କାର୍ଯ୍ୟକ୍ରମ ନେଇଛୁ, ତାକୁ ମଧ୍ୟ ଆମେ ଏ ପ୍ରୋଜେକ୍ଟ କୋଟ 234 କୋଟି ଟଙ୍କା ହେଉଛି। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଏ କାର୍ଯ୍ୟକ୍ରମ ଶେଷ ହେବ। ତେଣୁ ସମୂହ ଭାବରେ ଆମେ ଅନେକ ଭଲ ବ୍ରିଜ୍ କରିଛୁ, ବଡ଼ ବଡ଼ ବ୍ରିଜ୍ କରିଛୁ। ଆପଣ ବ୍ରାହ୍ମଣୀରେ କାଲୁରିଆ ସେତୁ ହୋଇଛି, ମହାନଦୀରେ ଧଳପୁର ସେତୁ ହୋଇଛି, ଆଉ ନେଲସନ୍ ମଣ୍ଡଳ ସେତୁ ସମ୍ବଲପୁରରେ ହୋଇଛି, ଟି ବ୍ରିଜ୍ ଆଟ ସିଂହନାଥ ପୀଠ ଓଭର ମହାନଦୀ ବ୍ରିଜ୍ ଓଭର ଯେଉଁ ଆଠମଲ୍ଲିକ ପୁଣାକୋଟ ପାଖରେ ହୋଇଛି, ବ୍ରିଜ୍ ଓଭର ବୁଢ଼ା ବଲଙ୍ଗ ଆଟ ବାଲେଶ୍ୱର, ଏଇଭଳି ଅନେକ ବ୍ରିଜ୍, ବଡ଼ ବଡ଼ ବ୍ରିଜ୍ ଆମେ ମଧ୍ୟ କରିଛୁ, ତାକୁ କମ୍ପ୍ଲିଟ୍ କରିଛୁ, ଟାଇମ୍ରେ କରିଛୁ। ଆର ବି ମଧ୍ୟ ଆମେ ବାଲେଶ୍ୱରରେ କରିଛୁ, ସମ୍ବଲପୁରରେ କରିଛୁ, ଫ୍ଲାଏଓଭର ସମ୍ବଲପୁରରେ କରିଛୁ। ଏ ବିଭାଗକୁ ଯାହା ଦାୟିତ୍ୱ ଦିଆହୋଇଛି ଏ ବିଭାଗ ସୁରୁଖୁରୁରେ ଏ ଟାଇମ୍ରେ କାର୍ଯ୍ୟକ୍ରମ କରୁଛି। ଏ ବିଭାଗର ଯେଉଁ ଗୁଡ଼ୁଲି ଅଛି ଯେ ଆମେ ଆପଣ ବାହାରକୁ ଯେତେ ଯିବେ ଦେଖିବେ, ଏବେ ଆପଣଙ୍କ ଓଡ଼ିଶାର ରାସ୍ତା ଅନ୍ୟ କୌଣସି ଷ୍ଟେଟ୍ ରାସ୍ତା ଅପେକ୍ଷା ବହୁତ ଭଲ, ଆପଣ ଯେଉଁମାନେ ଯାଇକି ଦେଖିଥିବେ। ଏବଂ ଆମେ ନିଜେ ମଧ୍ୟ ତଦାରଖ କରୁଛୁ, ମୁଁ ନିଜେ ମଧ୍ୟ ପ୍ରତ୍ୟେକ ଗାଡ଼ିରେ ନିଜେ ଯାଇକି ଯେଉଁଠି ଖରାପ ରାସ୍ତା ଦେଖୁଛୁ ତାକୁ ସାଙ୍ଗେ ସାଙ୍ଗେ କରୁ, ଏହି କାର୍ଯ୍ୟକ୍ରମକୁ ସେଇଠୁ ଡାକିକିରି ଯେଉଁଠି ଫୁଟ ହେଲା ତାକୁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ଆମର ଅଫିସରମାନେ ମଧ୍ୟ ସେ କଥା ଦାୟିତ୍ୱ ନେଇଛନ୍ତି, ସମସ୍ତେ ଓଡ଼ିଶା ରାସ୍ତାକୁ ଭଲ କରିବା ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ଯାହା ବଜେଟ୍ ଅଛି ମଧ୍ୟ ଆମ ବଜେଟ୍ ବାଦ ଆମେ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ବଜେଟ୍ ଖର୍ଚ୍ଚ କରୁଛୁ, ଆମର ଯେତିକି ବଜେଟ୍ ସେହି ଡବଲ୍ ବଜେଟ୍ ଆମେ ଖର୍ଚ୍ଚ କରୁଛୁ। ଏବଂ ଆମର ବଜେଟ୍ ଗୋଲାପାଳି ବଜେଟ୍ ଖର୍ଚ୍ଚ ମଧ୍ୟ ଆମେ ପ୍ରାୟ 92% ଓଭରଅଲ୍ ଖର୍ଚ୍ଚ କରିଛୁ। ତେଣୁ ଆମର ବିଭାଗ ଯେଉଁ ଦାୟିତ୍ୱ ଦିଆଯାଇଛି ଓଡ଼ିଶା ଲୋକଙ୍କର ମଙ୍ଗଳ ପାଇଁ ଆମେ ତାକୁ ଠିକ୍ ଭାବରେ କରୁଛୁ, ଏହି ବିଶ୍ୱାସ ଅଛି। ଆପଣମାନଙ୍କ ମଧ୍ୟରେ ମଧ୍ୟ ଦେଖିଥିବେ ଓଡ଼ିଶା ମାନେ ଆମର ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ସମସ୍ତେ ନିଜେ ଯାଇ ଦେଖିଥିବେ ରାସ୍ତାଘାଟ, ପୂର୍ତ୍ତ ବିଭାଗ ରାସ୍ତା। ତେଣୁ ମୁଁ ଆଶା କରିବି ଆପଣମାନଙ୍କ ସହଯୋଗରେ ଆପଣମାନଙ୍କର ଯେଉଁଠି କେତେବେଳେ କୌଣସି ଅସୁବିଧା ଅଛି, ଯଦି କୌଣସି କେଉଁଠି ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କ ସମସ୍ତଙ୍କର ଆଡ଼ଭାଇଜରେ ଆମେ ରାଜ୍ୟ ବିକାଶ ହେବ, ଆପଣ ଆମେ ସେହି ଅନୁସାରେ ତାକୁ ଆପଣମାନଙ୍କ ଆଡ଼ଭାଇଜ ସମସ୍ତ ସହଯୋଗ ନେଇ ଏ ରାଜ୍ୟକୁ ବିକାଶ କରିବା, ଏଇ ଆଶା ରଖି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ସମସ୍ତେ ସହଯୋଗ କରିବେ। ଧନ୍ୟବାଦ। ବନ୍ଧୁ ପ୍ରଧାନ।